ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି, ଅଫିସ୍ ଯାଇଛି। ଏବେ ଗାଧୋଇକି ଆସିସାରିଛି, ପୁରା ଲଗା ଲାଗି ବି ହେଇସାରିଛି, ଦେଖୁନ ରେଡ଼ି ବି ହେଇସାରିଛି। ଫାଷ୍ଟ ଆଗେ ସିନ୍ଦୁର ଲଗେଇଦେବା, ଗାଧୋଇକି ଆସି ତାପରେ ଯେଉଁ କାମ କରିବା। ଏବେ ମୁଁ ଲଗେଇ ସାରିଛି। ଏବେ ରୁମ୍ଟା ମୋର ପୁରା ଅସଜଡ଼ା ହେଇପଡ଼ିଛି। ଦେଖନ୍ତୁ ଏଠି ଡ୍ରେସିଂ ଟେବୁଲ୍ ଭିଡ଼ି ଭିଡ଼ି ଏଠିକି ଆଣିଦେଇଛି। ଏଇଟା ଡ୍ରେସିଂ ଟେବୁଲ୍ଟା ଏଠି ପଡ଼ିବ, ଫଟୋଟା ଏଠି ପଡ଼ିବ। ମୋ ଶାଢ଼ୀଟା ଆଣିଲା କି ନାହିଁ ମୁଁ ଆଗେ ପଚାରି ସାରେ। ଏବେ ଦେଖନ୍ତୁ ରୁମ୍ଟା ପୁରା ପ୍ରବଳ ପୁରା ଅଳିଆ ହେଇଥିଲା, ତାକୁ ଟିକେ ଝଡ଼ାଝଡ଼ି କରିଦେବା ନା, ପୁରା ଅପରିଷ୍କାର ହେଇଯାଇଛି। ସେ ଡ୍ରେସିଂ ଟେବୁଲ୍ ପୁରା ସେପଟ ଆଗ ତଳ ଆଗ ଡ୍ରେସିଂ ଟେବୁଲ୍ ସାଇଡ଼୍ ପୁରା ଅଳିଆ ପ୍ରବଳ। ତ ଆଜି ଭାବିଲି ଟିକେ ସଫା କରିଦେବା ରୁମ୍ଟାକୁ। ସଫା କରିଦେବା ପରେ ଟିକେ ଶାନ୍ତି ଲାଗିବ। ଏତେ ଅଳିଆ ରହିଲେ ବି ଘରେ ଭଲ ନାହିଁ ନା, ଅଳନ୍ଦୁ ଅଳିଆ ଘରେ ମାଡ଼ିକି ରହିଲେ ଭଲ ନାହିଁ। ଭାବିଲି ଆଜି ଟିକେ ତାକୁ କ୍ଲିନ୍ କରିଦେବା। ତାପରେ ଖଟ ଭିତରୁ ବି ପୁରା କଢ଼ ହେଇଯାଇଛି, ପହଁରା ମାରିକି ଖଟ ଭିତରୁ ସବୁ ଅଳିଆ ବି କାଢ଼ି ଦେଇଛି। ଭାବିଲି ଡ୍ରେସିଂ ଟେବୁଲ୍ଟାକୁ ଟେକି ଟେକି ନେଇଯିବି ଆରପଟ ପୁରା ଡୋର୍ ସାଇଡ଼୍କୁ, ଯେଉଁଠି ପୁରା ୱିଣ୍ଡୋ ଅଛି ନା, ସେ ୱିଣ୍ଡୋ ସାଇଡ଼୍କୁ ନେଇଯିବି ଭାବିଲି। ଏବେ ଦେଖନ୍ତୁ ମୁଁ ଡ୍ରେସିଂ ଟେବୁଲ୍ଟାକୁ ଏକା ଏକା ଭିଡ଼ି ଭିଡ଼ି ନେଉଛି ସେଇ ଝରକା ପଟକୁ। ସାର୍ ବି ନଥିଲେ ନା, ମୁଁ କହିଲି ମୁଁ ଏକୁଟିଆ ନେଇଯିବି। ଦେଖୁଥିଲି ପୁରା ପ୍ରବଳ ୱେଟ୍ ଅଛି ଡ୍ରେସିଂ ଟେବୁଲ୍ଟା। ଏମିତି ଭିଡ଼ି ଭିଡ଼ି ନେବୁ ଯଦି ପୁରା ଭାଙ୍ଗିଯିବ, ତା'ର ପୁରା ଖୁରା ଆଗ ଭାଙ୍ଗି ଯାଇପାରେ। ହେଲେ ବି ମୁଁ ଆରାମସେ ତାକୁ ଧୀରେ ଧୀରେ ନେଇଗଲି ସେଠିକି। ନେଲା ପରେ ଦେଖିଲି ରୁମ୍ଟା ପୁରା ଅନ୍ଧାର ଦେଖାଗଲା। ୱିଣ୍ଡୋ ସାଇଡ଼୍ଟା ନା, ୱିଣ୍ଡୋଟା ଖୋଲିଦେଲେ ଭଲ ଲାଇଟ୍ ପଡ଼େ, ଯେଠି ପବନ ବି ସେପଟେ ଭଲସେ ବାଜେ। ତାପରେ ମୁଁ ଯେତେବେଳେ ଦେଖିଲି ଡ୍ରେସିଂ ଟେବୁଲ୍ ନେଇକି ସେପଟେ ଥୋଇଦେଲି, ପୁରା ରୁନ୍ଧା ହେଇଗଲା ଘରଟା। ରୁନ୍ଧା ରୁନ୍ଧା ଲାଗିଲା, ପୁରା ଗରମ ପ୍ରବଳ ହେଲା, ଏଇଟା ଅନ୍ଧାର ବି ଦେଖାଗଲା। ତାର ଭାବିଲି ନାହିଁ ରୁମ୍ରେ ପୁରା ଝଡ଼ା ଅଡ଼ା ଏବେ ସରିଗଲା। ଏଇଟାକୁ ବି କେତେ ଅଳିଆ ଥିଲା, ସବୁ ପୋଛାପୋଛି କରିଦେଲେ ଉପର ହାଗ ସବୁ। ଆଉ ଦେଖନ୍ତୁ ଖାଲି ଆଲଣାଟା ସଜା ହେବ, ଆଉ କରିପାରିଲୁନି। ମୁଁ ପୁରା ଲାଇନ୍ ନଥିବାକୁ ପୁରା ଗରମରେ ଝାଳ ମୋର ବାହାରି ପଡ଼ିଲା। ଦେଖନ୍ତୁ ମୁହଁ ସାରା ଝାଳ, ବିରକ୍ତ ଲାଗିଲାଣି ପୁରା। ଡ୍ରେସିଂ ଟେବୁଲ୍ ଆଜି ମୁଁ ନେଉଥିଲି ସେପଟକୁ, ସେପଟେ ଝରକା ସାଇଡ଼୍ରେ ଦେଖନ୍ତୁ, ସେଠି ରଖିବାରୁ ପୁରା ଅନ୍ଧାର ଦେଖାଗଲା। ପୁଣି ଏଠି ଭିଡ଼ି ଭିଡ଼ି ଆଣିକି ଏଠି ଧୋଇଲି। ଆଉ ଥରେ ଦେଖିବ, ଖଟଟା ଯଦି ସେପଟକୁ ଯିବ ସେଇପଟେ ରହିବ, ଏପଟେ ୱାଲ୍ପେପର୍ ଲାଗିବ ନା, ସେଥିପାଇଁକି ସେଲ୍ଫଟା ବି ଲାଗିବ। ଖଟଟା ସେଥିପାଇଁ ଯିବ ସେପଟକୁ। ସେପଟେ ଯଦି ଖଟଟା ରୁହେ, ତା'ହେଲେ ମୁଁ ଡ୍ରେସିଂ ଟେବୁଲ୍ଟାକୁ ଆଉ ଏଇ ଗଡ଼ରେଜ୍ଟାକୁ ଆଉ କେଉଁଠି ରଖିବି। ସେଟା ଆଉ 2-3 ଦିନ ପରେ କରାହେବ, ଦେଖିବା। ଆଗେ ୱାଲ୍ପେପର୍ ଆସିଯାଉ, ତାପରେ ଖଟଟାକୁ ନେଇଯିବେ ସେପଟକୁ, ତାପରେ ରୁମ୍ଟା ଭଲ ଦେଖାଯିବ। ଏବେ ହିଁ ଯେଉଁ ସେ ଜିନିଷ ସବୁ ଅଛି ଖାଲି ଓଳାଓଳି କରି ସବୁ ଅଳିଆ କାଢ଼ିଦେଲି। ଏବେ ରୋଷେଇ କିଛି ଏପର୍ଯ୍ୟନ୍ତ ହେଇନି, 7:30 ହେଇଗଲାଣି, ପୁରା କରେଣ୍ଟ ବି ନାହିଁ। କ'ଣ କରିବା, ରୋଷେଇ ଚାଲୁଛି ଯିବା। ଆଉ ବେଶୀ କଥା ହେବିନି, ଚାଲୁଛି ଯିବା ରୋଷେଇ କରିବା। କ'ଣ କରୁଛି ଦେଖିବା, ଜାଣିପାରିବ। କୋଉଟା ଏଇଠି କାଟୁଛି, ମୋ ଝିଅର ଗୋଦ କାଇଁ ଚୋବେଇ ଦେଇଛି, ସେଥିପାଇଁ ତା ଗୋଦ କାଟୁଛି ନା, କାଟୁଛି। ହଉ ହଉ ହଉ, ମୁଁ କରୁଛି, ରହ। ପଳେଇଲା ଲାଇନ୍। ଏଇ ଗୋଦ ସରି, ମୋ ଝିଅ ଗୋଦକୁ ସୁନ୍ଦରିଆ ଗୋଦ ତାକୁ କାଇଁ ଚୋବେଇ ଦେଇଛି ଲୋ, ମୋ ପିଲା ଗୋଦକୁ। ମେଡ଼ିକାଲ ଯିବା, ଇଞ୍ଜେକ୍ସନ୍ ନେବୁ, କାଇ ଚୋବେଇଛି ବୋଲି ଇଞ୍ଜେକ୍ସନ୍ ନେବୁ। ହଉ ଆଉ ଟିକେ ହାଇ କରିଦେଲୁ, କରିଦେ। କ'ଣ ବୋଉ
गाଈ चुपिले तो बहुत पेन हुए ना। खाइबनी आज आज आम खाई ना कहीं रोसई भात सतुला होगी पत्रकोबी आलू भजा बस बाण फाण भजा हम एमती खाइबा टाइम हो गला 10टा 10:30 क्या भोक लगुनि भोक लगुन ते जो देखिए गला हो जा जा गाई जब आसतु किए खाइबे आसतु ये गरम भात पूरा पखाड़ पूरा सज पखाड़ पत्रकोबी भजा शुखा भजा पिज सबुठ है यहाँ कमला चिली पाग पूरा ये कमला चिनी ही भात पूरा पड़ेगा सब गरम भात पखाड़ी शुखा भजा आसके खाइबे आपण मैंने प्रथम खाईदे शुखा भजा समस्त गुड आफ्टरनून बड़ मुंड पेन हो उठिकी माने भल से निदटा न हो ना मुंडा बहुत जोर पेन हो आज टे अल्प शोची मात्र 10-15 मिनट खंडे एमती शोथी सार आसते ठीक खावा देवा पड़ो ना खाया देली झील भी उठी पड़ा भी खुआई छाड़ी से दांड बुटे गले सारे गले मारिदे पूरा गोछे बासन पड़ता माजिक आसिक मुंडा बहुत जोर बिंधुचे आसी बस पड़े बस पड़ा घर द्वार गोटे ओला है आसिक 4:30 हो गला मुंड तेल मसाज कर देची टाइम भी आसिक होगला रोसई किसी राति मेडिसिन न खाइले भल चिकेन आनी चिकेन करवा आज भात कर चिकेन करवा आ कि कर चिकेन झोल भात हम डाली फिर आज कि कर डाली मत विरक्त हो डाली कर डाली खाए ना तो भल लगे बेडशीट्र ना अंगुरी एक साइड चार साइड लगे एमती करदे ना गंठी पकई पकईदे बाहर बेडसीट साइज होगी भी रही झी कौन खाई पकाऊ पिछड़ी होनी खटर आमर से घर वाले आसब मैंने जहाँ पंद्रह 20 मिनट लगे सब जगह घर आहरी हलटा दंडपट बारिपटे गला आस बाहर अधा लगे सारिदेवा
बाय। ଏବେ ତ ଟାଇମ୍ ଆସିକି 7ଟା ହେଲାଣି। ଏବେ ସବୁ ପୋଡ଼େଇଦେବା। ରୋଷେଇ ଖାଲି ଆଜି ଭାତ ହେଇଛି, ଚିକେନ୍ କରାହେବ। ଚିକେନଟା ଲାଷ୍ଟ ଗରମ ଗରମ ପୁରା 8ଟା 9ଟା ଟୁକୁଡ଼ା ହେବ, ଗରମ ଗରମ କରି ଖିଆ ହେବ। ଦେଖନ୍ତୁ ଆମର ଡାଲି ହିଁ ଆମ ଘରେ ପୁରା ଆଭେଲେବୁଲ୍ ଥାଏ। ମାନେ ରେଗୁଲାର ଡାଲି ହୁଏ ନା, ଦିନକୁ ପୁରା 2 ଓଳି ଲେଖା ଡାଲି ହେବ, 2 ଥର ସବୁଦିନ ପ୍ରତିଦିନ, କେଉଁଦିନ ଡାଲି ବନ୍ଦ ନାହିଁ। ଡାଲି ମୋତେ ଡାଲି ଖାଇବା ଭଲ ଲାଗେ, ଆଉ ସମସ୍ତଙ୍କୁ ଭଲ ଲାଗେ ଡାଲି। ଆମ ସାରଙ୍କୁ ତ ମାନେ ଆଉ କିଛି ଦରକାର ନାହିଁ, ଡାଲି ହିଁ ପୁରା ହେଇଥିବା ଦରକାର, ଆଉ କିଛି ହେଲେ ଖାଇବେନି। ଡାଲି ହିଁ ପୁରା କମ୍ପଲସରି ଆମ ଘରେ ହେବାଟା ହେବ। ସେଥିପାଇଁ ଆମର ଡାଲି ଦେଖନ୍ତୁ, ଆମର 5 କେଜି ଡାଲି ଆଣିଦେଇଛୁ। ଡାଲି ହିଁ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ସରିଯାଇଥିଲା ଡାଲି ପୁରା ଡବାରେ। ତେଲ ବି ସରିଯାଇଥିଲା, ତେଲ 2ଟା ଆସିଯାଇଛି, ଆଉ ରିଫାଇନ୍ ଗୋଟେ ଆସିଛି। ଏଠି ଚିକେନ୍ ପିଆଜ 4ଟା, ଟମାଟୋ 2ଟା କାଟିକି ରଖିଦେଇଛି। ଏଠି ବି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ଜିରା ଆଉ ପିଆଜ ଆଉ ରସୁଣ ଟିକେ ବେଶୀ ପକାଇବା। ଏଠି ମସଲା କରିଦେଇଛି, ଯିବୁ ଚିକେନ୍ ରାନ୍ଧିବୁ। କଡ଼େଇ ପୁରା ଗରମ ହେଇଗଲାଣି, ଆମେ ତେଲ ପକାଇଦେବା। କିଲେ ଚିକେନ୍କୁ ଦେଖନ୍ତୁ ମୁଁ ଏତିକି ତେଲ ନେଉଛି, ବେଶୀ ହେଇଗଲା କି? ତେବେ ବେଶୀ ତେଲ ଟିକେ ଭଲ ଲାଗେ ପକାଇଲେ ଚିକେନ୍ରେ। ଏଇଟା ହେଲା ଫର୍ଚୁନ୍ର, ଆମର ଏଇ ତେଲ ହିଁ ଆସେ ଫର୍ଚୁନ୍ର, କ'ଣ କच्ची ଘନି ସୋରିଷ ତେଲ ମଷ୍ଟର୍ଡ ଅଏଲ୍। ଆମର ଏଇ ତେଲ ହିଁ ୟୁଜ୍ କରୁ, ଏଇ ସୋରିଷ ତେଲ। ଗରମ ମସଲା ନାହିଁ, ସରିଯାଇଛି, ଆଣିବ କହିବାକୁ ବି ମନେ ନାହିଁ। ଚିନି ଟିକେ ପକାଇଦେବା କଲର୍ ପାଇଁ, ଅଳ୍ପ ଚିନି ପକାଇ ଦେଉଛି। ଚିନିଟା ପକାଇଲେ ନା ତରକାରୀଟା ପୁରା ଲାଲ ଦେଖାଯିବ। ପିଆଜ ପକାଇଦେବା, ମୁଁ ଏଠି 4ଟା ପିଆଜ କାଟିକି ରଖିଛି। ଆମେ ଏବେ ଲୁଣ ଟିକେ ପକାଇଦେବା, ଜଲ୍ଦି ପିଆଜଟା ମେଲ୍ଟ ହେଇଯିବ। ଆପଣମାନେ ବି ଏମିତି ନର୍ମାଲ ହିଁ ଚିକେନ୍ କରୁଥିବେ ନା ଘରେ, ମୁଁ ବି ସେମିତି କରୁଛି ନର୍ମାଲ, କିଛି ବି ସେମିତି ନାହିଁ। ଆପଣମାନେ ଯେମିତି ଘରେ କରନ୍ତି ମୁଁ ବି ସେମିତି କରୁଛି। ଆଉ କିଛି ବି ମୁଁ ମାନେ ଦେଖେଇଥାନ୍ତି, ହେଲେ ମୋର ମୋବାଇଲରେ ଚାର୍ଜ ସରିଗଲା, ମୁଁ ଯାଇକି ଚାର୍ଜ ବସାଇଦେଲି। ଆସିଲେ ତାପରେ ସେ ମସଲା ମୁଁ ପକାଇଦେଲି। ମସଲା ଏବେ ପକାଇକି ତାକୁ ପିଆଜ ପରେ ଆପଣ ଜାଣିଥିବେ ଯେମିତି ଲଙ୍କାଗୁଣ୍ଡ, ଟମାଟୋ, ମସଲା, ଅଦା ରସୁଣ ପେଷ୍ଟ ସେମିତି ପକାଇ ଦେଇକି ଟିକେ ଆମେ ଘାଣ୍ଟିଦେବା, କାରଣ ତାର ସ୍ମେଲ୍ଟା ଯିବ ନା। 5-10 ମିନିଟ୍ ତାକୁ ଟିକେ କଷେଇଦେବା ଭଲରେ। ତାପରେ ମୁଁ ଟିକେ ଲୁଣ ପକାଇ ଦେଉଛି, କାରଣ ପିଆଜରେ ଟିକେ ଲୁଣ ପଡ଼ିଥିଲା, ଆଉ ଅଳ୍ପ ଲୁଣ ପକାଇ ଦେଉଛି। ମୁଁ ଏଠି ଚିକେନ୍ ଧୋଇକି ରଖିଦେଇଛି, ତାକୁ ପକାଇଦେବା। ମସଲା ବି ହେଇଗଲାଣି, ତାକୁ ପକାଇ ଟିକେ ଘାଣ୍ଟିଦେବ। ଯେତିକି କଷେଇବ ନା ଚିକେନ୍ଟା ସେତିକି ଟେଷ୍ଟ ଲାଗିବ। ପୁରା କଷେଇଲେ ସେଥିରେ ପାଣିଟା ପୁରା ବାହାରିବ।
ଝଳ ପୁରା ରେଡ଼ି ପୁରା ଲାଲ ଲାଲ କଲରଫୁଲ ପୁରା ସୁନ୍ଦର ଦେଖାଯାଉଛି ନା। ୱାଓ ପୁରା ଆଳୁ ପଡ଼ିକି ପୁରା ଝୋଳଟା ପୁରା ମସ୍ତ ହେଇଛି। ପକାଇଦେବା ଏଥିରେ ଏକ୍ସଟ୍ରା ଚିକେନ୍ ମସଲା ଧନିଆ ପତ୍ର ନାହିଁ ମୋ ପାଖରେ ଧନିଆ ପତ୍ର ଥିଲେ ବି ଆପଣ ଏଥିରେ ଆଡ଼୍ କରିବେ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ପତ୍ରକୋବି ପିଆଜ ବସେଇଛି ପତ୍ରକୋବି ପିଆଜ ବେସନରେ ଆଉ ପିଠା ବସେଇଛି କାରଣ ବୋଉ ଚିକେନ୍ ଖାଇବେନି ନା ସେ ତାଙ୍କ ପାଇଁ ଆଳୁ ସିଝା ଆଉ ଲେମ୍ବୁ ପଖାଳି ଭାତ ପଖାଳିକି ଖାଇବେ ଲେମ୍ବୁ ଭାଙ୍ଗିକି ତାପରେ ଏଠି ପିଠା ଆଣି ଖାଇଦେବେ। ଡାଲି ଯେହେତୁ ଆଣି ସେ ଭାତ ପଖାଳିକି ଖାଇଦେବେ ଆମେ ତ ଚିକେନ୍ ଭାତ ବାବାର କଳେଶରେ ଖାଇସାରିଲେଣି ଆମେ ଖାଇବୁ ସାରଙ୍କ ମୋର ଖାଏନା ଝିଅ ବି ଖାଇସାରିଲାଣି ଝିଅ ଚିକେନ୍ ଭାତ ଖାଇଲାନି କ୍ଷୀର ଭାତ ଖାଇଲା ବୋଉ ପିଠା କଲେ ଖାଇବେ। ବୋଉ ଚିକେନ୍ ଖାଆନ୍ତିନି ସେ ମଟନ୍ ଖାଆନ୍ତି ଚିକେନ୍ ଖାଆନ୍ତିନି। ତ ଗରମ ଭାତ ପୁରା ଲେମ୍ବୁ ଭାଙ୍ଗିକି ଏଠି ଆଳୁ ସିଝା ପିଠା ଆଣି ଖାଇଦେବେ ତାଙ୍କୁ ଖାଇବାକୁ ଦେଇଦେବା। ଚିକେନ୍ କେମିତି ଲାଗିଲା କହିଲୁ ତ ବାବା ବୁଝେ ଚିକେନ୍ କେମିତି ଲାଗିଲା ନା ମିଛ ନା ଭିଡୁ ହଉଛି ମିଛ କଥା କହିଲୁ ସତରେ ଭଲ ଲାଗିଲା କେମିତି କେମିତି ହଁ ମିଛ କଥା କହୁଛୁ। ଗୁଡ୍ ନାଇଟ୍ କହିଦେ ଗୁଡ୍ ନାଇଟ୍ କହୁନୁ କି ଲାଜ ଗୁଡ୍ ନାଇଟ୍ ତ ସମସ୍ତେ ଶୋଇପଡ଼ ପିଲାଟେ ପ୍ୟାଣ୍ଟ ପିନ୍ଧୁନୁ ଓକେ ଆମେ ଏବେ ଶୋଇପଡ଼ିଲୁ ଆପଣମାନେ ବି ଶୋଇପଡ଼ିଲୁ। ନାଇଁ ଗୁଡ୍ ନାଇଟ୍।